ଭକ୍ତର ଲୁହରେ ଭିଜିଲା ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଗଡ଼ୁଛି ବଡ଼ ଠାକୁରଙ୍କ ବଡ଼ ରଥ। ଏହି ସମୟରେ ଭକ୍ତ ମହାପ୍ରଭୁଙ୍କ ଅତି ନିକଟରୁ ପାଇ ଭାବବିହ ଏବଂ ଆଖିରୁ ଝରି ଆସୁଛି ଲୁହ। ଏ ହେଉଛି ଦୃଶ୍ୟ ଯେ ଭକ୍ତ ଭଗବାନର ଯେ ଅପୂର୍ବ ମିଳନ ଚାଲିଛି ଏବଂ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଟିକେ ଦର୍ଶନ କରି ଭକ୍ତ ହେଉଛନ୍ତି ଧନ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଯେଉଁ ଲମ୍ବା ଲାଇନ୍, ଲମ୍ବା ଭିଡ଼ ଆଜି ହିଁ ଦେଖିବାକୁ ମିଳୁଛି। ବାସ୍ତବରେ ଜଗା ପାଖରେ ଯେ ସମସ୍ତେ ମଧ୍ୟ ତୁଚ୍ଛ ହୋଇଯାଆନ୍ତି ଏବଂ ସବୁ ମୋହମାୟା ଛାଡ଼ି ଜଗା ପାଖରେ ହାତ ଟେକି ଦିଅନ୍ତି। ଏବଂ ଦୃଶ୍ୟ ଏହା କି ମହାପ୍ରଭୁଙ୍କୁ ଅତି ନିକଟରୁ ପାଇଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଆପଣ ଦେଖୁଥିବେ ଜଣେ ବୃଦ୍ଧ ମା ଜଣେ ଆଖିରୁ ଲୁହ ବୋହି ଆସୁଛି, ଚକା ଆଖିଆକୁ ଟିକେ ଦେଖିବା ପରେ ଆଖି ପୁରାଇ ଦେଖୁଛନ୍ତି। 2 ବର୍ଷର ଅପେକ୍ଷା ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଶା ମଧ୍ୟ ପୂରଣ ହେଲା। ଇଏ ହେଉଛି ଦୃଶ୍ୟ ବାସ୍ତବରେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କର ଦୃଶ୍ୟ ଆଜି ହିଁ ଦେଖିବାକୁ ମିଳୁଛି। ଜଣେ ମା ମହାପ୍ରଭୁଙ୍କୁ ଆସୁଥିବା ରଥାଉଡ଼ ଅବସ୍ଥାରେ ଆସୁଥିବା ଚକା ଆଖିଆକୁ ଅତି ନିକଟରୁ ଦେଖି ହାତ ଟେକି ଅନେକ କିଛି ଗୁହାରି କରୁଛି। ହେ ପ୍ରଭୁ, କେମିତି ଏ କରୋନାର ପ୍ରକୋପ ଦୂର ହୋଇଯାଉ, ସବୁ ଯେମିତି ସଂସାର ସୁଖ ଶାନ୍ତିରେ ବୁଝୁ। ତ ଇଏ ହେଉଛି ମଧ୍ୟ ବୃଦ୍ଧ ମାଆଙ୍କର ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣ ଦେଖୁଥିବେ ଏକାଧିକ ମା ଅଛନ୍ତି ଯିଏକି ଅନେକ କିଛି ଭଜନ ଗାଇ ମହାପ୍ରଭୁଙ୍କ ପାଖରେ ନିଜର ଗୁହାରି ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କୁ ସବୁକିଛି ସମର୍ପି ଦେଇଛନ୍ତି। ଏବଂ ମହାପ୍ରଭୁଙ୍କର ଆଶା କି ମହାପ୍ରଭୁଙ୍କ ପାଖରେ ଆଶା ରଖିଛନ୍ତି କି ସଂସାର ଯେମିତି ମଙ୍ଗଳ ହେଉ। ଆଲୋଚନା କରିବା ଆମ ସହିତ ମାଆମାନେ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଅନେକ କିଛି ଭଜନ ଗାଉଛନ୍ତି। ପ୍ରଥମେ ଭଜନ ଶୁଣିବା, ତାପରେ ପ୍ରତିକ୍ରିୟା ନେବା। ସର୍ବେ ଜୋରିଣା କର କାଶୀ ପଣିଆ ଭାଙ୍କୁ ରଖିବ ହେ, ସର୍ବେ ଜୋରିଣା କର ଏମନ୍ତ କହିଣ ଗୋପ ଗନା ଗଣ ଚାରିପାରୁ ସେ ଘେରି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବା ପରେ ପାଟିରୁ ଅନର୍ଗଳ ବାହାରି ପଡ଼ୁଛି ଭଜନ ମହାପ୍ରଭୁଙ୍କ ପାଇଁ। ଆଲୋଚନା କରିବା, ଦୁଃଖରେ କାନ୍ଦୁଥିବା ମହାପ୍ରଭୁଙ୍କୁ ଦେଖି ଦୁଃଖରେ ଆଖିରୁ ଲୁହ ବୋହି ବାସୁଥିବା ଜଣେ ବୃଦ୍ଧ ମାଆଙ୍କ ସହିତ ଆଲୋଚନା କରିବା। ମା ମହାପ୍ରଭୁଙ୍କୁ 2 ବର୍ଷ ପରେ ଦର୍ଶନ କରୁଛନ୍ତି, ଆଖିରୁ ଲୁହ ବୋହି ଆସୁଛି, ଇଏ ଲୁହ ଖୁସିର ନା ଦୁଃଖର? ଦୁଃଖର ଲୁହ ବାପ, ମୁଁ ଗୋଟେ ଗଞ୍ଜାମରୁ ଚାଲି ଚାଲି ବୃଦ୍ଧ ବୁଢ଼ୀ 3 ଦିନ ଭଗବାନ ପାଖ 3 ଦିନରେ ପହଞ୍ଚିଲି ଏଠି। 3 ଦିନରେ ମୁଁ ଆସିଛି ଗଞ୍ଜାମରୁ ଚାଲି ଚାଲିକିରି, ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ହେ ଭଗବାନ ଉଦ୍ଧାର କରୁ। କେତେ କଷ୍ଟ ଥିଲା 3 ଦିନର ଯାତ୍ରା, କେତେ କଷ୍ଟ ଥିଲା 150 କିଲୋମିଟର ଯାତ୍ରା, ରାତି ଦିନ ଏକ କରିଥିଲେ ଚକା ଆଖିଆକୁ ଟିକେ ରଥାଉଡ଼ ଦର୍ଶନ କରିବା, ଦର୍ଶନ କଲେ ଆଶା ପୂରଣ ହେଲା, କିନ୍ତୁ କଷ୍ଟ କେତେ ଥିଲା? କଷ୍ଟ ସବୁ କଷ୍ଟ ପଳାଇଲା ଜଗାକୁ ଦେଖି ମୋର, ହେ ପ୍ରଭୁ ଜଗା ଉଦ୍ଧାର କର। ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମା ମହାପ୍ରଭୁଙ୍କୁ ଦର୍ଶନ କଲେ 2 ବର୍ଷ ପରେ କେତେ ଆନନ୍ଦ ମିଳୁଛି? ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କ ପାଖରେ ଅନେକ ଭଜନ ଗାଇ ନିଜର ମଧ୍ୟ ଯୋଉ ମନର ଯୋଉ ଦୁଃଖ ଜଣାଉଛନ୍ତି, ହଁ ଜଣାଉଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ବଡ଼ ଠାକୁରଙ୍କୁ ବଡ଼ ଠାକୁରଙ୍କୁ ଡାକୁଛୁ, ଆଉ କ'ଣ କରିବୁ, ଦୁଃଖ ତ ସବୁବେଳେ ପାଇଁ ଦେଲେ, ଆଉ ତାଙ୍କୁ ସବୁ ଦୁଃଖ ଜଣେଇବୁନୁ, କାହାକୁ ଜଣେଇବୁ? ଦୁଃଖ ଜଣେଇଲେ ଦୁଃଖ ଲାଘବ ହୁଏ, ମହାପ୍ରଭୁ ଦୁଃଖ ଲାଘବ କରନ୍ତି, କରନ୍ତି, ବଞ୍ଚେଇ ତ ରଖିଛନ୍ତି, ଆଉ କ'ଣ କରିବୁ, ତାଙ୍କ ଆଗରେ ସବୁ ଦୁଃଖ ଜଣାଉଛୁ ଆଉ। ମା ମହାପ୍ରଭୁଙ୍କୁ ହାତ ଯୋଡ଼ି ଅନେକ କିଛି ଗୁହାରି କରୁଛନ୍ତି, କେତେ ଆନନ୍ଦ ପାଉଛନ୍ତି? 22 ପା ବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ, ବ୍ରାହ୍ମଣ ଚାଣ୍ଡାଳ ଶୂଦ୍ର ପରି ଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ସୁଖେ ମୁଖେ ଆହେ ନୀଳ ଭକ୍ତ ଭଗବାନ ଆଜି ସବୁ ଏକା ଏକା ବରଦାଣ୍ଡରେ କେବଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବରଦାଣ୍ଡ। ଭକ୍ତମାନେ ମହାପ୍ରଭୁଙ୍କ ନିକଟରୁ ପାଇ କୃତାର୍ଥ ମଣୁଛନ୍ତି। 2 ବର୍ଷର ଅପେକ୍ଷାର ଅନ୍ତ ଘଟିଲା ବାହୁଡ଼ା ଯାତ୍ରାରେ, ଚକା ଆଖିଆକୁ ଆଖି ପୁରାଇ ଦର୍ଶନ କରି ପେଟ ପୁରିଲା। ଏବଂ ଯେଉଁ 2 ବର୍ଷର ଅପେକ୍ଷା ଥିଲା, ଅନେକ କଷ୍ଟ ଥିଲା ଭକ୍ତଙ୍କ ମନରେ, 2 ବର୍ଷ ପରେ ସେ କଷ୍ଟ ତ ଦୂର ହେଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କୁ ବରଦାଣ୍ଡରେ ରଥାଉଡ଼ ଅବସ୍ଥାରେ ଦର୍ଶନ କରିବା ଯେ କେତେ ଆନନ୍ଦ! ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କୁ ରଥାଉଡ଼ ଅବସ୍ଥାରେ ବରଦାଣ୍ଡରେ ଦର୍ଶନ କରିଛି,
ସିଏ ହିଁ ତା ଆନନ୍ଦ ପାଇଛି। ତେବେ ବରଦାଣ୍ଡରେ ଆଜି ପୁରା ଭକ୍ତମୟ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।